ଅଛି ଛୋଟ ସାପର ବିଷ ଟାଣ ଟିକି ପିଲାଟିଏ ହେଲେ କଣ କରିଥିଲା ତୁମେ ଜାଣିଛ ଝିଅ ପିଲା ପୁଅ ଡ୍ରେସ ପିନ୍ଧିଲେ ବାକି ରହିଗଲାଣ ତୋ ଦୁଆରେ ତ କଳା ତୁଳସୀ ମୋ ଦୁଆରେ ତ କାନ୍ତି ମୋ ଖଇତା ମତେ ମାଇଲା ତୁ କିଏ କଲବାନ୍ତି ମୋର ମା ମାନେ ପାଖରେ ବସିଛନ୍ତି ତାଙ୍କ ପଦାଟିଏ ବାପା ଭାଇ ମାନଙ୍କ ପଦାଟିଏ ଡାକିଦବା ତାହେଲେ ଡାକିବା ମା ଲୋ ମାଉସୀ ଝିଅ ପଣ୍ଡିତ ଜନକୁ ମୋର ମଣ୍ଡିତ ବଚନ ପଣ୍ଡିତ ଜନକୁ ମୋର ମଣ୍ଡିତ ବଚନ ଡାକିଦବା ପାଠ ସାଠ ପଢି ନାହିଁ ଅଳପ